ପଳା ଏଠୁ ନହେଲେ ଭୂତ ତତେ ବି ଛାଡ଼ିବନି। ମୂଷା ପଳା ରେ ପଳା, ମୂଷା ଭାଗ। ହାଁ ଆ ବୋଉକୁ କହିଦେବି ବୋଲି ମତେ ଭୂତ କାହିଁକି ଡରଉଛି ନା? ର ମୁଁ ଯାଉଛି ବୋଉକୁ କହିଦେବି ଏକାଥରେ ଛେଚା ଖାଇବ ଆଉ। ଆରେ ପିଲା ତ ପୁରା ବ୍ରଏଲର କୁକୁଡ଼ା ଭଳିଆ ହେଇଛି। ଏଟାକୁ ତନ୍ଦୁରୀ କରିକି ଖାଇବି ମୁଁ। ମତେ ତନ୍ଦୁରୀ କରି ଖାଇବୁ ନା କଣ ବା? ହେଇ ତୋର ତ ବହୁତ ସାହସ। ମୋ ମୁହଁକୁ ବି ଜାନା ତଲୁ ଛାଡ଼ିବିନି ତତେ। କଣ କଲୁ ରେ ମୂଷା ତୁ? ସେ ଭୂତକୁ ପରା ଆମେ ଦୋଳି ଖେଳଉଥିଲୁ। ଦୋଳି ରହିଲେ ସେ ଆମେ ସମସ୍ତଙ୍କୁ ମାରିଦବ। କଣ ମାରିଦବ? ଏତେ ସାହସ କର? ଆଜି ମୋ ନାଁ ହଉଛି ମୂଷା। ମୋ ସାଙ୍ଗରେ ନାଗିଲେ ବନେଇ ଦେବି ତ ଦୋଷରେ। ବହୁତ ହେଇଗଲା। ମୁଁ ଗୋଟେ କଖାରୁ ଭଳିଆ ହେଇଛୁ, ସେଥିରେ ପୁଣି ମତେ ଧମକଉଛୁ। ଛାଡ଼ିବିନି ତତେ। ଆରେ ମୋ ଆଖି ସମସ୍ତ ଖାଇଛି ମୁଁ। ଛାଡ଼ିବିନି କାହାକୁ। ମୋ ଆଖି ପଡୁଛି। ଆରେ ଆଗ ଦେଖିଲେ ତ ଖାଇବୁ। ଆରେ ଚାଲ ସବୁ ଏଠୁ ଚାଲ।